ଏବେ ଲ୍ୟାବ୍କୁ ଯାଉଛି ଟିକେ ଲ୍ୟାବ୍ରେ କାମ ଅଛି। ଲ୍ୟାବ୍ରେ ଅଛି ଏବେ। ଦେଖନ୍ତୁ ଏଇଟା ଲ୍ୟାବ୍। ଲ୍ୟାବ୍ରେ କାମ ଅଛି। ଲ୍ୟାବ୍କୁ ଆସିଛି ଆଉ ଏବେ ଲ୍ୟାବ୍ରେ ଅଛି, ଟିକେ କାମ ଅଛି କମ୍ପ୍ୟୁଟରରେ, ସେଥିପାଇଁ। କାମ ସରିଗଲାଣି, ଯାଉଛି ଯିବି ଭାବୁଛି। ପିଲାଙ୍କୁ ଏବେ ଡ୍ୟାନ୍ସ ମୁଁ ଶିଖାଉଥିଲି। ଏବେ ଜଷ୍ଟ କିଛି ଦିନ ପୂର୍ବରୁ ଗୋଟେ ଫଙ୍କସନ୍ ଥିଲା, ମୁଁ ତାଙ୍କୁ ଡ୍ୟାନ୍ସ ଶିଖାଉଥିଲି। ଏବେ ତାଙ୍କର ଆହୁରି ଗୋଟେ ଡ୍ୟାନ୍ସ ଅଛି, ମତଲବ ଫଙ୍କସନ୍ ଅଛି, ସେଥିପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ସେଠିକି ଯିବା ଟିକେ ଦେଖିବା କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ଦେନ୍ ରୁମ୍କୁ ଯିବି ମୁଁ ଆଉ। ଠିକ୍ ଅଛି।
ତୁ ନାଚିବୁନି, ସିଏ ନାଚିବ। ହଁ ପଡ଼ିଯା ପଡ଼ିଯା। ରୁମ୍ରେ ଆସି ପହଞ୍ଚିଲି। ଠାକୁର କାଲି ଡଙ୍ଗା ଭସା ନା, ତ ସେଠି ଜଣେ ଦିଦି ନେଇକି ଯାଉଥିଲେ କଦଳୀର ସେ ଯେଉଁ ମଞ୍ଜା ଯେଉଁ ହୁଏ ସେଇଟା ନେଇକି ଯାଉଥିଲେ। ମୁଁ ତାଙ୍କୁ ମାଗିଲି ଖଣ୍ଡେ। କାଲି ଭାବୁଛି ଯିବି ବୋଲି ଡଙ୍ଗା ଭସେଇବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଜାଣିନି କ'ଣ ହେବ। ଡଙ୍ଗା ଭସେଇବା ପାଇଁ ଯିବି, ତାଙ୍କୁ କହିଛି ତ ଡାକିବା ପାଇଁ। ଯଦି ଡାକିଲେ ତାହେଲେ ଡଙ୍ଗା ଭସେଇବା ପାଇଁ ସିଓର ଯିବି। ଆଉ ଦେଖାଉଛି ଆପଣଙ୍କୁ କ'ଣ ସବୁ ଆଣିଲି। ମାର୍କେଟ ଯାଇଥିଲି, କ'ଣ ସବୁ ନେଇକି ଆସିଲି ଦେଖାଉଛି। କିଛି ଆଣିନି, ବାସ୍ ସେଇଠି ପିଲାଙ୍କୁ ଡ୍ୟାନ୍ସ ଶିଖଉଥିଲି ତ, ସେଇଠି ଡ୍ୟାନ୍ସ ଶିଖଉ ତ ନଥିଲି, ଦେଖୁଥିଲି ତ ଟିକେ ପଳେଇଲି ଟିକେ। ଆଉ ଆଜିଠୁ ତାଙ୍କର ଶିଖା ହେଉଛି ତ, ଦେଖିବା କାଲି ପୁଣି ଯିବାକୁ ପଡ଼ିବ। କ'ଣ କରିଛି ଦେଖିବା। ଠିକ୍ ଅଛି, ଦେଖାଉଛି ଆପଣଙ୍କୁ। ଏଠି ଚାଉଳ ବି ସରିଯାଇଥିଲା, ଚାଉଳଟା ଆଣିଲି। ଆଉ ଏଠି ଗୋଟେ ଯେଉଁ ଏଇଟା ଆଣିଲି ଚାଉମିନଟା। ଆଉ ଏଇଟା ଜଣେ ଦିଦି ନେଇଯାଉଥିଲେ, ତାଙ୍କଠୁ ନେଇକି ଆସିଲି। ଏଇଟା ଏଇ କଦଳୀ କ'ଣ ବାସଙ୍ଗା କହୁଛନ୍ତି ନା କ'ଣ, ଏଇଟା ଆଣିଲି। ଆଉ ଏଇଟା ଗୁଆ ଆଣିଲି ସେଠିକି ନେଇକି ଯିବା ପାଇଁ। ଏଇଟା ହେଉଛି ପାନପତ୍ର। ଏଇଟା ହେଉଛି ବଳିତା। ଏତିକି ଜିନିଷ ନେଇକି ଆସିଲି। ଆଉ ଦେଖିଲେ ସବୁ କ'ଣ ସବୁ ନେଇକି ଆସିଲି। ଯାଇଥିଲି ସେଠି ପିଲାଙ୍କର ମୋର କାମ ଥିଲା ଲ୍ୟାବ୍ରେ, ଟିକେ ଲ୍ୟାବ୍ରେ କାମ ସାରିଲି। ଆଉ ସେଠି ଡ୍ୟାନ୍ସ ଶିଖୁଥିଲେ ପିଲାମାନେ, ସେଠିକି ଗଲି। ଆଗରୁ ଏବେ ଯେଉଁ ନେକ୍ସଟ ପ୍ରୋଗ୍ରାମ୍ ଗୋଟେ ଗଲା, ମୁଁ ତାଙ୍କୁ ଶିଖଉଥିଲି ରିସେଣ୍ଟ। ଏବେ ଗୋଟେ ପ୍ରୋଗ୍ରାମ୍ ପଳେଇଲା, ମୁଁ ସେତେବେଳେ ଶିଖଉଥିଲି ଗୋଟେ ଓଡ଼ିଶୀ ଡ୍ୟାନ୍ସ, ଗୋଟେ ତାଙ୍କର କୁଇ ଡ୍ୟାନ୍ସ। ଆଉ ପିଲାଙ୍କର ଚାଲିଥିଲା, ସେଇଟା ଶିଖଉଥିଲି। ପୁଣି ଏବେ ପୁଣି ଗୋଟେ ଅଛି ତାଙ୍କର ପ୍ରୋଗ୍ରାମ୍ ଅଛି, ପୁଣି ତା ପାଇଁ ବି ପ୍ରିପାରେସନ୍ କରୁଛନ୍ତି।
ସେଠି ଯାଇଥିଲି ଆଜି ସବୁ ସେ ମ୍ୟାଡ଼ାମ୍ ଘରିଆଙ୍କ ସହିତ କଥା ହେଇଥିଲି। ସାର୍ କହୁଥିଲେ କି ତାଙ୍କୁ ସବୁ ଶିଖେଇବା ପାଇଁ। ଦେଖିବା କ'ଣ କରିବା, ମୋ ଦେହ ତ ଭଲ ଲାଗୁନି, ଭଲ ଲାଗିଲା ଯଦି ଯିବି ଟିକେ ଶିଖିବା ପାଇଁ। ଆଉ ସୁନ୍ଦର ଡ୍ୟାନ୍ସ କରୁଥିଲେ ଛୁଆ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଏଠି ପିଲା। ମାନେ ବଣମଲ୍ଲି ଯେଉଁ କୁହନ୍ତିନି, ବଣମଲ୍ଲି ଯେମିତି ବଣରେ ରହିଯାଇଛି ସେଇଭଳି ପିଲା ଗୁରା ଅଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଏଇଭଳିଆ। ଆଉ ଏମିତି ଆଉ କାଲି ଯିବି ଡଙ୍ଗା ଭସାଇବା ପାଇଁ। ଆଉ କାଲି ସକାଳୁ ଯିବି ଡଙ୍ଗା ଭସାଇବା ପାଇଁ, ଦେଖିବା କ'ଣ ହେଉଛି। ଭଲ ଲାଗୁନି ମୋତେ, ବହୁତ କଷ୍ଟ ଲାଗୁଛି, ମୁଁ କହିପାରୁନି କିଛି କି ସହିପାରୁନି କିଛି। ଲାଇଫରେ ମଣିଷକୁ ଗୋଟେ ଟାଇମ୍ ଏତେ ଏକା ହେଇଯାଏ ମଣିଷ, ଚାହୁଁନି କି ମୁଁ କାହାକୁ ପୁଣି ମୋ ଦୁଃଖଟା କହିବି, କିଏ ପୁଣି ମୋ ଦୁଃଖଟାକୁ ଶୁଣିକି ସିଏ ପୁଣି ତା ମନରେ ପୁଣି ଦୁଃଖ ଟିକେ ଆସିବ ବୋଲି ସେଇଟା ମୁଁ ଚାହୁଁନି, କାହାକୁ କହିବାକୁ ଚାହୁଁନି। କହିବା ବନ୍ଦ କରିଦେଇଛି। ଆଗରୁ ତ ଟିକେ ଦୁଃଖ ହେଲେ ଘରକୁ କଲ୍ କରିଦେଉଥିଲି ଏହା ହେଉଛି ବୋଲି, ଏବେ କିନ୍ତୁ କହିବାକୁ ବି ମୋତେ ଭଲ ଲାଗୁନି। ଆଉ ଘରେ ତ ମାଆଙ୍କ ଦେହ ବହୁତ ସିରିୟସ୍, ଆଉ ମୁଁ ଚାହୁଁନି ବି ତାଙ୍କୁ କାହାକୁ କହିକି ସବୁ ଟେନସନ୍ ଦେବା ପାଇଁ। ଭଲ ଲାଗୁନି ମୋତେ, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟରେ ଅଛି ମୁଁ, ବହୁତ କଷ୍ଟରେ ଅଛି। ଏତେ କଷ୍ଟ ଲାଗୁଛି ମୁଁ କହିପାରୁନି। କରନ୍ତୁ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ମାନେ ଯେତେବେଳେ ଦୁଃଖ ଆସେ ସେତେବେଳେ ମାନେ ସବୁ ଧରିକି ଆସେ, ଯେମିତି କୁହନ୍ତିନି, ସେଇ ଟାଇପ୍ର ସିଚୁଏସନ୍। ମୋ ଲାଇଫ୍ ସାରା ତ ମୁଁ ଦୁଃଖ କେବେ ମୁଁ ଡରିନି। ମୁଁ ତ ଚାହେଁ ଭଗବାନ ମାନେ ଗୋଟେ ଦିନ ଦେଖୁଛି ଆରେ ଦୁଃଖ କୁଆଡ଼େ ଗଲା। ମୁଁ ଚାହେଁ କି ଭଗବାନ ଦୁଃଖ ଦିଅନ୍ତୁ ବୋଲି, କଷ୍ଟଟା ମୁଁ ଚାହେଁ। କିନ୍ତୁ ମୋ ଘର କଥା ବହୁତ ମନେ ପଡ଼ୁଛି, ମୋ ମା କଥା, ଆଉ ବହୁତ ମନେ ପଡ଼ୁଛି। ଆଉ ଘରେ ବହୁତ ଛୋଟ ବୋଲି ବହୁତ ଗେହ୍ଲା ହେଇଛି। ଜୀବନରେ ଏତେ କଷ୍ଟ କରିବାକୁ ପଡ଼େ, ମାନେ ମୁଁ ତ ଚାହିଁଥିଲି, ମୁଁ ବି ଚାହିଁଛି ମାନେ ମୋ ଲାଇଫ୍ରେ ମୁଁ କିଛି କଷ୍ଟ କରେ ବୋଲି। କଷ୍ଟ କରିବାକୁ ମୁଁ ବହୁତ ମାନେ ରେଡ଼ି ଅଛି, ସବୁ ପ୍ରକାର କଷ୍ଟକୁ ମୁଁ ସହିପାରିବି। କିନ୍ତୁ ବେଳେବେଳେ ଇଏ ଲାଗୁଛି, ମାନେ କଷ୍ଟ ଲାଗୁଛି ମୋତେ। ଆଉ ମୁଁ ଏତେ ଜଲ୍ଦି ହାର ମାନିବା ଝିଅ ବି ନୁହେଁ। ମୋ ଜୀବନରେ ବହୁତ କଷ୍ଟ ସହି ସହି ଆସିଲିଣି। କେବେ କାହାକୁ କହିବାକୁ ବି, ଘର ଲୋକଙ୍କୁ ବି କହିବାକୁ ଚାହେଁ ନା କ'ଣ ହେଉଛି କ'ଣ ନାହିଁ। ଛୋଟ ଛୋଟ କଥା ଆଉ କ'ଣ କହିବି, ସବୁ ଜିନିଷକୁ ଛୋଟ ଭାବିକି ମୁଁ ଚାଲିଯାଏ ଆଗକୁ। ଭଗବାନ କରନ୍ତୁ କାହାକୁ କେଉଁ ପିଲାକୁ ଏତେ କଷ୍ଟ ନ ହଉ। ମୋ ଘର ଆକ୍ଚୁଆଲି ହେଉଛି କଟକ, ଆଉ କଟକର ସାଲେପୁର ସାଇଡ଼୍ରେ, ଆଉ ମୁଁ ଆସିକି ରହିଛି କନ୍ଧମାଳରେ। ମୋ ପାସ୍ ଆଉଟ୍ ହେଲି ତ ଡିପ୍ଲୋମା ପରେ, ମୋ ପାସ୍ ଆଉଟ୍ ହେଲା ପରେ ହିଁ ଖାଲି ବଣ ଜଙ୍ଗଲ ବୁଲି ଆସିଛି। ଯେଉଁଠି ପଢ଼ୁଥିଲି ଗଭର୍ଣ୍ଣମେଣ୍ଟରେ ସେଠି ବି ଥିଲା ଗୋଟେ ବଣ ଜଙ୍ଗଲ। ତାପରେ ଜବ୍ କଲି, ପ୍ରାଇଭେଟ୍ରେ ଜବ୍ କରୁଥିଲି ଫାଷ୍ଟ, ସେଠି ବି ସେମିତି ବଣ ଜଙ୍ଗଲ। ଆଉ ଜୀବନ ସାରା ଏମିତି ବଣ ଜଙ୍ଗଲ ହେଇଗଲା। ଚାଲିଛି ଆଉ। ମୁଁ ଥିଲି ପୁରା ଅଲଗା ପ୍ରକାର, ଆଉ ଏଠି ଆସିକି ବହୁତ ଷ୍ଟ୍ରେସ୍ରେ ରହୁଛି, ବହୁତ କଷ୍ଟ ପାଉଛି। ଏତେ କଷ୍ଟ ମୋତେ ଲାଗୁଛି ମୁଁ ପୁରା ଷ୍ଟ୍ରଙ୍ଗ ଝିଅ ହେଇଗଲେଣି। ଯେତେ କଷ୍ଟ ଆସିଲା କିନ୍ତୁ କହନ୍ତିନି ଏତିକି ସାଇଡ଼୍ରେ ପିମ୍ପୁଡ଼ିଟା ଚାଲି ଚାଲି ପଳେଇଯାଏ, ମୁଁ ସେମିତି ହିଁ ଚାଲି ଯାଉଛି। ମାନେ ଏତେ କଷ୍ଟ ମୁଁ କହିପାରୁନି। ଆପଣମାନେ ତ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କେମିତି କ'ଣ ମୁଁ ସହୁଛି ସବୁ। କହିବି ଦିନ ଆସିବ, ମୁଁ ମୋର ସେଇ ଦିନକୁ ଅପେକ୍ଷା କରିଛି, ଯେଉଁ ଦିନ ମୋର ସବୁ ମୋ ମନରେ ଥିବା ଗୋଟିଏ ଆଶା ପୂରଣ ହେବ। ଆଉ ସେଇଦିନକୁ ଅପେକ୍ଷା କରିଛି। ବହୁତ କଷ୍ଟ ଲାଗୁଛି ମୋତେ ଏଠି। କେତେ ଥର କହିବି ଗୋଟିଏ କଥାକୁ, କଷ୍ଟ ଲାଗୁଛି ବୋଲି। ମୋର ମାନେ ସେୟାର କରିବାକୁ ସାଙ୍ଗସାଥି, ଦୁନିଆରେ ଏମିତି ଲୋକ ହେଇଯାଆନ୍ତି, ଏମିତି ଆସିଯାଏ, ମାନେ ଲୋକଙ୍କ ପାଖରେ ଟାଇମ୍ ହିଁ ନାହିଁ
କେଉଁ ଲୋକଙ୍କ ପାଖରେ ବି ଟାଇମ୍ ହିଁ ନାହିଁ, ମାନେ ତୋ ଦୁଃଖଟାକୁ ଶୁଣିବେ କି କ'ଣ କରିବେ, ହସରେ ଉଡ଼େଇଦେବେ। ନିଜ ନିଜ କାମରେ ସମସ୍ତେ ବ୍ୟସ୍ତରେ ଅଛନ୍ତି, ସମସ୍ତେ ବ୍ୟସ୍ତରେ ଅଛନ୍ତି କି ମୋ ମନର କଥାଟାକୁ କାହାକୁ କହିକି ହାଲକା ହେଇଯିବ ମୋ ମନ କି କ'ଣ। ଆଉ ଲାଇଫ୍ ସାରା ତ ଏମିତି ସମସ୍ତେ ବ୍ୟସ୍ତ ବହୁଳ ଜୀବନରେ ରହିଛନ୍ତି ଯେ କାହାକୁ କହିବା ପାଇଁ ବି କେହି ଶୁଣିବା ପାଇଁ ହିଁ ନାହିଁ, କହିବି ତ ସେଇଟା ତ ଦୂରର କଥା। ଆଉ ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ, ସମସ୍ତେ ସମସ୍ତଙ୍କ କଷ୍ଟରେ। ମୁଁ କାହିଁକି ଜାଣି କିଏ କ'ଣ କହିଲେ ମୁଁ ବସିକି ଶୁଣୁଥିବି, କାହିଁକି କଷ୍ଟଟା ହେଉଛି ନା, ଗୋଟେ ମଣିଷର କଷ୍ଟଟା ସେ କହିଦେଲେ ହିଁ ତାକୁ ଶାନ୍ତି ଲାଗେ କି ହଁ। ମୁଁ ତ ଭାବେ ହଁ ସେ କହୁ, ଯେତେ ମନରେ ଯାହାର ଯାହା ଅଛି ସେ କହିଦେଉ, ତା ମନଟା ଶାନ୍ତି ହେଇଯାଉ। ଛାଡ଼ନ୍ତୁ, ଜୀବନଟା ଏମିତି କଷ୍ଟ କରିବାକୁ ପଡ଼ିବ। ଝିଅ କ'ଣ ପୁଅ କ'ଣ ସବୁ କଷ୍ଟ କରିବ, ମୁଁ ଗୋଟେ ପୁଅ ଭଳି କଷ୍ଟ କରିବାକୁ ଚାହେଁ ଆଉ କରୁଛି ବି। ଯେଉଁ ସାଇଡ଼୍କୁ ଗଲେ ବି ଷ୍ଟ୍ରଗଲ୍ ଅଛି, କଷ୍ଟ ଅଛି, ଦୁଃଖ ଅଛି, ତା ଭିତରେ ବି ଆମକୁ ଚାଲିବାକୁ ପଡ଼ିବ। ଆଉ ମୁଁ ବି ଚାଲିବି। ଠିକ୍ ଅଛି, ଭଗବାନ କରନ୍ତୁ ମୋ ମା' ଦେହ ଜଲ୍ଦି ଭଲ ହେଇଯାଉ। ଆପଣମାନେ ବି ପ୍ରେୟାର୍ କରନ୍ତୁ ମୋ ମା' ଦେହ ଭଲ ହେଇଯାଉ ଜଲ୍ଦି। ଆଉ ମୋତେ ଟିକେ ଏଠି ଛୁଟି ମିଳୁ, ମୁଁ ସବୁ ଷ୍ଟ୍ରେସ୍ରୁ ବାହାରେ, ମୁଁ ଟିକେ ଯାଏ ବୁଲିବା ପାଇଁ ଘରକୁ। ଘର କଥା ଭାରି ମନେ ପଡ଼ୁଛି। ଆଜି ଭିଡ଼ିଓଟା ଅଳ୍ପ ନୁହେଁ, ଭାବିଲି ବହୁତ ଲଙ୍ଗ୍ ହେଇଗଲା ବୋଲି, ଯେଉଁ ଖରାବେଳେ ଯେଉଁଟା ଅପଲୋଡ଼ ହେଇସାରିଲାଣି 7ଟା ନୁହେଁ ସରି 5ଟା ବେଳେ ଅପଲୋଡ଼ କଲି ସାୟଦ। ଭାବିଲି ବହୁତ ଲଙ୍ଗ୍ ହେଇଥିବ, କିନ୍ତୁ ଲଙ୍ଗ୍ ହେଇନଥିଲା। ଏଇଟା ଭିଡ଼ିଓଟା ଯାଇଥିଲି ଯେହେତୁ ଲ୍ୟାବ୍କୁ ଟିକେ କାମ ଥିଲା, ସେଥିଲାଗି ପୁଣି ଆଉ ଗୋଟେ ଭିଡ଼ିଓ ବନେଇଦେଲି। ଏଇଟା ମୋର ଇଭିନିଂ ମାନେ 4ଟାରେ ଯାଇଥିଲି, 5ଟାରେ ଯାଇଥିଲି ବୋଧେ, 5ଟାରେ ଯାଇଥିଲି। ଆଉ ଲ୍ୟାବ୍ରେ କାମ ଥିଲା ଟିକେ, ଆଉ ସେଠି ଡ୍ୟାନ୍ସ କରି ଏବେ ତ ଫେରୁଛି। ଏବେ ଟାଇମ୍ କେତେଟା ହେଲାଣି, ଏବେ ଟାଇମ୍ ହେଲାଣି 6:55, 6:55 ହେଇଗଲାଣି। ଆଉ ଯାଉଛି ଟିକେ ଚାଲିବ, ପଢ଼ାପଢ଼ି ଟିକେ, ତାପରେ ଖିଆପିଆ କରି ଶୋଇପଡ଼ିବା। ଆଉ କାଲି ପୁଣି ଯିବା ଡଙ୍ଗା ଭସାଇବା ପାଇଁ, କାଲି ଦେଖା ହବ। ଭଗବାନ ମୋ ସହିତ ସାଥିରେ ଥାଆନ୍ତୁ। ମୋତେ ବହୁତ ଏକା ଲାଗୁଛି। ରଖୁଛି। ଆଉ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କରନ୍ତୁ ନ କରନ୍ତୁ ବାସ୍ ଟିକେ ଦେଖିବେ, ମୋତେ ଲାଗିବ କି ହଁ କିଏ ଦେଖୁଛନ୍ତି ବୋଲି, କେହି ଜଣେ ଶୁଣୁଛି ବୋଲି ମୋତେ ଲାଗିବ। ଆଉ ଆଶା କରୁଛି ସମସ୍ତେ ଭଲ ଲାଗିଥିବେ, ଆଉ ମୁଁ ବି ବହୁତ ଖୁସିରେ ଅଛି। ଠିକ୍ ଅଛି, ରଖୁଛି, ପ୍ରଣାମ।